ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କୁ ଏସ୍କେର ଆଉ ଗୋଟେ ଦମଦାର ଭିଡ଼ିଓ। ଆଜି ଆମେ ଯେଉଁ ଷ୍ଟୋରିଟା ଶୁଣିବା, ସେଟା ଗୋଟେ 12 କ୍ଲାସ୍ର ଷ୍ଟୁଡେଣ୍ଟର ଷ୍ଟୋରି ଶୁଣିବା। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଗୌରବ ବୋଲି ଗୋଟେ ପିଲାଟେ ଥିଲା। ସିଏ ପଢ଼ିବାରେ ବହୁତ ଭଲ, ମାନେ ଏମିତି ନର୍ମାଲ୍, ମାନେ ନର୍ମାଲ୍ ନୁହେଁ, ବହୁତ ଭଲ। ଏମିତି ନର୍ମାଲ୍ ପଢ଼େ ସିଏ। ଖେଳିଲା ଟାଇମ୍ରେ ଖେଳେ, ପଢ଼ିଲା ଟାଇମ୍ରେ ପଢ଼େ। ସୋସିଆଲ୍ ମିଡ଼ିଆରେ ବି ଆକ୍ଟିଭ୍ ଥିଲା ସେ। ଭଲ ପଢ଼େ। ତ ସେ କ'ଣ କଲା? ସେ 12 ପଢ଼ିବା ପାଇଁ ଗୋଟେ କଲେଜ୍ ଗଲା। ସେ କଲେଜ୍ରେ ଗୋଟେ ହଷ୍ଟେଲରେ ରହିବ ବୋଲି ରହିଲା। ତ ସେମିତି ତା'ର ଗୋଟେ କ୍ୱାଲିଟି ଥାଏ, ସାଙ୍ଗ ଗୁଡ଼ା ଭଲସେ ସେ ଜଲ୍ଦି ବନେଇ ଦିଏ। ତ ସେ କ'ଣ କଲା? ତାପରେ ଗଲା ପରେ ସେଠି ସବୁ ଏମିତି ସାଙ୍ଗ ମିଳିଲେ। ତା'ର ଭଲ ସାଙ୍ଗ ଚାରିଜଣ ରହିଲେ। ଆଉ ସେଠି ତା'ର ଆଉ ଗୋଟେ କ୍ୱାଲିଟି ବି ଏତେ ଭଲ ଥିଲା। ସେ ମାନେ ଏମିତି ଗୋଟେ ସାଙ୍ଗ ନଥାଏ, ଯେଉଁଠି ଆପଣ ଟେନସନ୍ ଫେନସନ୍ରେ ଥିବେ ବା ଇଏ ବୋରିଂ ଲାଗୁଥିବ, ତା କତିକି ଗଲେ ଟିକେ ରିଲାକ୍ସ ଫିଲ୍ ହୁଏ, ସେମିତି ପିଲାଟା ଥିଲା ସେ। ତ ସେମାନେ କ'ଣ କରନ୍ତି, ମାନେ ପାଠପଢ଼ା ପ୍ରେସର୍ରେ ସେ ଠିକ୍ ସବୁ ଶନିବାର ଦିନ ରାତିରେ ସେ ପାର୍ଟି କରନ୍ତି। ବିୟର୍ ଫିୟର୍ ଆଣନ୍ତି, ମାନେ କୁରକୁରି ଫୁରକୁରି, ମିକ୍ସଚର୍ ଫିକ୍ସଚର୍ ଆଣିକି ସେ ତାଙ୍କ ହଷ୍ଟେଲରେ ଛାତ ଉପରେ ପାର୍ଟି କରନ୍ତି। ତ ଦିନେ କ'ଣ ହେଲା, ସେଇଦିନ ପୁରା ସବୁ ଚେଞ୍ଜ ହେବ ବୋଲି ଆଉ କିଏ ଜାଣିଥିଲା? ତ ସିଏ କ'ଣ ହେଲା, ସେ ଗୋଟେ କ୍ଲାସ୍ ଥିଲା ସେଦିନ, ତ ସେମାନେ ଗଲେନି। ଆଗରୁ ପଢ଼ି ଦେଇଥିବେ ବା କ'ଣ ହେଇଥିବ, ସେଥିପାଇଁ ସେ ଗଲେନି। ତ ସେମାନେ ଚାରିଜଣ ବସିକି ପଢ଼ୁଥିଲେ। ତାପରେ ସେମିତି ଏମିତିକି ତାପରେ ସେ ଠିକ୍ ଗଲେ। ଆଦିତ୍ୟ ଆଉ ସୁଶୀଲ ଯିଏ ଗଲେ, ସିଏ ଗଲେ ବିୟର୍ ଆଣିବାକୁ। ଆଉ ତୁଷାର ଏମିତି, ତୁଷାର ଆଉ ସରି ଗୌରବ ଆଉ ତୁଷାର ବସିଥିଲେ ଗୋଟେ ରୁମ୍ରେ। ତ ତୁଷାର ପଚାରିଲା, ଗୌରବ, ଆଜି ଖାଇବା କ'ଣ କରିବ? ସେ କହିଲା, ସେମିତି କୁରକୁରି, ମିକ୍ସଚର୍ ଫିକ୍ସଚର୍। ସେ କହିଲା, ନାଇଁ, ଚିକେନ୍ ଆଣିବା। ତ ସେ ଦୁଇ ଜଣ, ଗୌରବ ଆଉ ତୁଷାର ଯିଏ, ସେ ଦୁଇ ଜଣ ପଳେଇଲେ ଚିକେନ୍ ପାଇଁ। ତ କ'ଣ ହେଲା? ବିୟର୍ ରହିଲା ଆଦିତ୍ୟ ପାଖରେ ଆଉ ଗୌରବ ଆଉ ତୁଷାର ଚିକେନ୍ ଆଣିବାକୁ ଯାଇଥିଲେ। ଗୌରବ ପାଖରେ ଚିକେନ୍ଟା ରହିଲା। ତାପରେ କ'ଣ ହେଲା? ଏମାନେ 5ଟା ସୁଦ୍ଧା ସବୁ ନେଇ ଆସିଲେ। ତ ଏମାନେ ବାହାରକୁ ଗଲେ ବୁଲିବା ପାଇଁ। ବୁଲିବା ପାଇଁ ଯେତେବେଳେ ପଳେଇଲେ, ତ ସେ କ'ଣ ହେଲା, ଆସିଲେ, ସେଠି ସବୁ ଗୋଡ଼ ହାତ ଧୋଇବାକୁ ପଳେଇଲେ। ଧୋଇ ଧାଇକି ଫ୍ରେଶ୍ ହେଇକି ପଳେଇଲେ। ତାପରେ ଗୌରବର ଗୋଟେ କଲ୍ ଆସିଲା। ସେ ଚାଲି ଚାଲିକି, ଗୋଟେ ଗୋଟେ ଲୋକଙ୍କ ଥାଏ ଅଭ୍ୟାସ କି ଚାଲି ଚାଲିକି ବୁଲିବାକୁ, କଲ୍ କରୁଥିବେ, ଚାଲି ଚାଲିକି ପଳାନ୍ତି। ତ ସେ ସେମିତି ଚାଲି ଚାଲିକି ଛାତ ଉପରକୁ ପଳେଇଲା। ଛାତ ଉପରେ ବି ଭଲ ପବନ ଫବନ ଦେଉଥାଏ। ତ ସେ ଛାତ ଉପରକୁ ପଳେଇଲା। ଯାଇସାରିଲା ପରେ, ତାକୁ 15-20 ମିନିଟ୍ କଥା ହେଇସାରିଲା ପରେ ତାକୁ ରିଅଲାଇଜ୍ ହେଲା ସେ ଛାତ ଉପରେ ଅଛି। ତ ସେ ଆଉ ଦୁଇ ଜଣଙ୍କୁ କଲ୍ କଲା, ତୁଷାର ଆଉ ଆଦିତ୍ୟକୁ। ଆଉ ତୁଷାର ଆଉ ଆଦିତ୍ୟ ପଳେଇ ଆସିଲେ। ତାପରେ ସୁଶୀଲକୁ କଲ୍ କଲା। ତାପରେ କହିଲା କି ତୁ ବିୟର୍ଟା ନେଇକି ଆସ। ତାପରେ ସିଏ କହିଲା, ହଉ, ମୁଁ ଯାଉଛି। ତାପରେ ସିଏ କ'ଣ ହେଲା? ତାପରେ ସେ ସେଠି ଗଲା ପରେ ତାକୁ କିଛି ସମୟ ପରେ କଲ୍ କଲା। କହିଲା, ଗୌରବ, ତୁ ରୁମ୍ରୁ ବାହାରକୁ ଆସୁନୁ। କହିଲା, ତୁ ପାଗଳ ଫାଗଳ ହେଇଯାଇଛୁ ନା କ'ଣ କି? ମୁଁ ଛାତ ଉପରେ ଅଛି କହୁଛି ବା। କହିଲା, ତୋ ରୁମ୍ରୁ ସାଉଣ୍ଡ ଆସୁଛି କି ଗୋଟେ କଥା ହେଲା ଭଳିଆ। ତାପରେ ସେ ଆଉ ଯେଉଁ ଆଦିତ୍ୟକୁ ବି ଥିଲା, ଆଦିତ୍ୟ କହିଲା, ତୁ ପାଗଳ ଫାଗଳ ନ ପିଇକି ତୋତେ ଚଢ଼ି ଯାଇଛି ନା କ'ଣ? ତାପରେ ସେ ହଁ ପଳେଇ ଆସିଲା। ତାପରେ ସେ 15-20 ମିନିଟ୍ ପରେ ଆସିଲା। ତାପରେ ସେ ଡରି ବି ଯାଇଥିଲା। ତାପରେ ସେ ଗଲା, ଚାରି ଜଣ ବସିଲେ, ପିଆ ପିଇ କଲେ। ଠିକ୍ ସେଇ ଟାଇମ୍ରେ ତାଙ୍କୁ ମନେ ପଡ଼ିଲା କି ହଁ, ଚିକେନ୍ ଅଛି। ତ ଆଦିତ୍ୟ କ'ଣ କଲା? ଗୌରବ ଗଲା ଚିକେନ୍ ଆଣିବା ପାଇଁ। ତ ସେ ଗଲା। ତାପରେ ସେ ଅଳ୍ପ ପିଇଥିଲା, ତ ବେଶୀ ତାକୁ ଚଢ଼ି ବି ନଥିଲା। ସେ ଗଲା ଚାବି ଖୋଲିବାକୁ। ଚାବି ଖୋଲିବାକୁ ଟ୍ରାଏ କରିଥାଏ, ଖୋଲୁନଥାଏ। ଫେରେ ଖୋଲିଲା, ସେ ଡୋର୍ ବି ଖୋଲୁନଥାଏ। ତାକୁ ଧକ୍କା ପକାଇଲା, ଯେମିତି ଖୋଲିଗଲା। ଯାଇକି ବସିଲା। ତାକୁ ଚାରିପଟ ଝିଲ୍ ଝିଲ୍ ଦେଖାଉଥାଏ, କିଛି ବି ଦେଖାଉନଥାଏ। ଆଉ କିଚେନ୍ରୁ ଗୋଟେ ଯେମିତି ସାଉଣ୍ଡ ଆସୁଥାଏ, ଯେମିତି ଗୋଟେ ଚୁଡ଼ି ଯେ ଛନ ନାହିଁ, ମାନେ ଯେମିତି ଜୋର ଜୋର ଚୁଡ଼ି ଛନ ଛନ ହେଲେ ଯେମିତି ଶୁଭେ, ସେମିତି ଶୁଭୁଥିଲା। ତ ସେ କ'ଣ କଲା? ଶୁଣି ସାରିଲା। ତାପରେ ତାକୁ ଡର ବି ଲାଗୁଥାଏ ତେବେ। ତାପରେ ଧୀରେ ଧୀରେ ଚାଲି ଚାଲି କିଚେନ୍ କତିକି ଗଲା। ତାପରେ ଦେଖିଲା କି ସେ ଗୋଟେ ଚିକେନ୍ ଆଣିଥିଲେ। ତାପରେ ଦେଖିଲାକୁ ସବୁ ଛଡ଼ା ଛଡ଼ା ହେଇକି ପଡ଼ିଛି ଚାରିପଟେ। ତାପରେ ତାକୁ ସେ ଡର ବି ଲାଗିଲା। ସେ ଆଉ କ'ଣ କରିବ, କିଛି ମୁଣ୍ଡରେ ପଶିଲାନି। କିନ୍ତୁ ହଁ, ସେ ଗଲାବେଳେ ଯେତେବେଳେ କିଚେନ୍ କତିରେ ପହଞ୍ଚିଲା, ସେତେବେଳେ ମାନେ ତାକୁ ଯେତିକି ନିଶା ଥିଲା ତାକୁ ନର୍ମାଲ୍ ହେଇଗଲା। ଆଉ ତାପରେ ସେ ସାଉଣ୍ଡ ବି ଶୁଣିବା ବନ୍ଦ ହେଇଗଲା। ତ ସିଏ କ'ଣ କଲା? ଷ୍ଟୋରିଟା ବହୁତ ଲମ୍ବା ଅଛି। ତ ଆଉ ଦିନେ ଷ୍ଟୋରିକି ନିଶ୍ଚିତ ଆମେ ଶୁଣିବା। ଷ୍ଟୋରିଟା ବହୁତ ଲମ୍ବା ଅଛି, ତ ଆଉ ଗୋଟେ ପାର୍ଟରେ ଷ୍ଟୋରିଟାକୁ ଶୁଣିବା। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତଳେ ଇନଷ୍ଟାଗ୍ରାମ ଲିଙ୍କ୍ ଫ୍ଲାସ୍ ହେଉଥିବ। ଯଦି ଆପଣ କିଛି ଷ୍ଟୋରି ଫୋରି, ଭିଡ଼ିଓ ଭିଡ଼ିଓ କିଛି ବି ଅଛି, ଆମ ସାଙ୍ଗେ ସେୟାର କରନ୍ତୁ। ଆମେ ଆପଣଙ୍କ ସହିତ କଥା ହେଇକି ତାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସେୟାର କରିବୁ। ଜୟ ଜଗନ୍ନାଥ, ରହିଲି। ଆଉ ଗୋଟେ ଦେଖା ହେବ ଦମଦାର ଭିଡ଼ିଓରେ।